ତାକୁ ଆଜ୍ଞା ଡିଏସ୍ ଲି କାଠିକି ଅଠା ଲଗିକି ଯୋଡ଼ି ଯୋଡ଼ିକି ତିଆରିଛି। ମହାପ୍ରଭୁଙ୍କର ନାଗାର୍ଜୁନ ବିଷୟରେ ଯାହା ଯାହା ସବୁ ଲାଗେ ତ ଏଥିରେ ସବୁ ପ୍ରକାର ଜିନିଷ ଅଛି। 10,000 ଉର୍ଦ୍ଧ କାଠିରେ ନିର୍ମାଣ କରିଛି। ଢାଲ ଅଛି, ଖଣ୍ଡା ଅଛି, ବାଙ୍କ ଛୁରୀ ଅଛି, ଆଉ ନାଗା ଫୁଲ ଅଛି, ଆମର ହାଣ୍ଡିଆ ଫୁଲ, ହାଣ୍ଡିଆ ନାଗା ତାଟି, ଓଳମାଳ ଅଛି, ଆଉ ଏମିତି କଟାରୀ। ମହାପ୍ରଭୁ ସିନା ଶଙ୍ଖ ଚକ୍ର ରୂପା ଆଉ ସୁନାରେ ଧରନ୍ତି, କିନ୍ତୁ ମୁଁ ତାକୁ ଡିଏସ୍ ଲିକେଟ୍ରେ ସଜେଇକି ମୁଁ କେବେ ବି ଭାବିନଥିଲି ଏଇଟା 6 ଦିନରେ ମାନେ ସମ୍ଭବ ହେଇଯିବ। କେବଳ ଭଗବାନଙ୍କୁ ଡାକିକି ଆଉ ଭଗବାନଙ୍କୁ ହିଁ ଡାକି ଡାକିକି କରିବା କଥା। ତାପରେ ଯେତେବେଳେ 6 ଦିନରେ ଇଏ ହେଇଗଲା, ଶେଷ ହେଇଗଲା ଜିନିଷଟା, ତ ମୁଁ ନିଜକୁ ବିଶ୍ୱାସ କରିପାରିଲିନି, କାରଣ ମୁଁ ବି ଭାବିନଥିଲି ମୁଁ ଏମିତି ତିଆରି ଦେବି ବୋଲି ଏତେ ଜଲ୍ଦି। ତ ମହାପ୍ରଭୁଙ୍କ ଇଚ୍ଛାରେ ଏଇଟା ହେଇଛି। ଆଜ୍ଞା, ଏ କୋଭିଡ଼ ସମୟରେ ସମଗ୍ର ବିଶ୍ୱ ମହାମାରୀ କରୋନା ମହାମାରୀରେ ଆକ୍ରାନ୍ତ ହୋଇକି ଅଛି। ତ ଏମିତି ବସୁ ବସୁ ଭାବିଲି ଯେ ଆମେ ତ ପାଖରେ ରହିକି ମହାପ୍ରଭୁଙ୍କୁ ଏ ବର୍ଷ ଦର୍ଶନ କରିବୁନି, କାରଣ 25 ବର୍ଷରେ ଥରେ ପଡ଼ୁଛି। ତ ଏମିତି କିଛି ମନରେ ଭକ୍ତିଭାବ ଜାଗ୍ରତ ହେଲା। ତ ପ୍ରତିଦିନ ଯାଏ ସେ ରାତିବେଳା ଦିଅଙ୍କୁ ଦର୍ଶନ କରିବାକୁ, କିନ୍ତୁ ଏଇ 8-9 ମାସ ହେଲା ଯାଇପାରୁନି। ତ କେମିତି କ'ଣ କରିବି, କେମିତି ଦର୍ଶନ କରିବି, ଏମିତି ଭାବି ଭାବି ହଠାତ୍ ବସିଥିଲି ଘରେ। ତ ମନକୁ ଜୁଟିଲା କେମିତିଆ ଟିକେ ଦିଅଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ତ ଏମିତି ଭାବି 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 ମନେ ପଡ଼ିଲା ଗୋଟେ ଦିଅଙ୍କୁ କିଛି ନିଆର ଢଙ୍ଗରେ ଦିଅଙ୍କୁ ମଧ୍ୟ ଉପହାର ଦେବ, ସେଇ ଦିଅଙ୍କୁ ତିଆରି କରି। ଆଜ୍ଞା, ତ ଦିଆସିଲି କେତେରେ ଭାବି ନାଗାର୍ଜୁନ ଦିଆସିଲି ନାଗାର୍ଜୁନ ସହିତ କଲି। ତ ଏଥିରେ 250 ପ୍ୟାକେଟ୍ ଡିଏସ୍ ଲି କାଠି ବ୍ୟବହାର ହେଇଛି, ଆଉ 6 ଦିନ ସମୟରେ ମୁଁ ତାକୁ କରିଦେଲି ଆମର ୱେୟାର କଟର୍ରେ ଡିଏସ୍ ଲି କାଠି ତାକୁ ଫେବିକଲ୍ ଲକ୍ଷ ଦେଇକି ଯୋଡ଼ି ଦେଲି। ଆମର ଦୋକାନ ଅଛି, ବିଜନେସ୍ ଅଛି, ତ ଦୋକାନ ବିଜନେସ୍ରୁ ସମୟ ବାହାର କରି ଆମର ଦୋକାନ 10ଟାରେ ବନ୍ଦ ହୁଏ, ତ 10ଟା ପରଠୁ ମୁଁ କାମ ଷ୍ଟାର୍ଟ କରେ। ଜଗନ୍ନାଥଙ୍କୁ ଭଜନ ଲଗେଇଦେବି, ଲଗେଇଦେଇକି ଏକୁଟିଆ ଗୋଟେ କ୍ୟାମେରା ଅନ୍ କରିଦେଇକି ତାଙ୍କୁ ଚାଲିବି ଘର ପାଖରେ। ବହୁତ ବଢ଼ିଆ ମାନେ ଆୟୋଜନ କରିକି ତାଙ୍କୁ ମହାପ୍ରଭୁଙ୍କୁ ଥୋଇକି ସମସ୍ତଙ୍କୁ ଦର୍ଶନ କରିବି। ଆଜ୍ଞା, ରଥ କୋଭିଡ଼ ରଥଯାତ୍ରା ସମୟରେ ରଥଟେ କରିଥିଲି ଏବଂ ଜଗନ୍ନାଥଙ୍କୁ କରିଛି, ଏଇଟା ଆରମ୍ଭ ମାତ୍ର। ଡିଏସ୍ ଲି କାଠିରେ ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ତିଆରି ହେବାକୁ ଇଚ୍ଛା ଅଛି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।